ଭାଇ କାହାକୁ ଡରେନି ବେ। ଆବେ, ତତେ ରଖିଛି କଣ ପାଇଁ? ଭାଇ, ଟିକେ ପକଟଟା ନରମ ହେଲେ କାମଟା ଟିକେ ଗରମ ହୁଅନ୍ତା। ହଁ ଶଳା, ମୋ ବିଲେଇ ମତେ ମିଆଁ ନବୁ ନବୁ, ବ୍ୟସ୍ତ ହୁଅନି, ନବୁ, ସବୁ ଦେବି। ଆଗେ ଏଇ ମାଇକିନା କଥାଟା ଟିକେ ବୁଝିଦବା। ଏଲୋ ହେଇ, ତୁ ତ ମଲେ, ଏଟା କଣ ମରିଗଲା ନା କଣ? ଏଇ ଶୁଙ୍ଘି ଦିଅ ଟିକେ। ହଁ, ନାଇଁ ରେ, ଏଟା ବଞ୍ଚିଛି। ଆଲୋ ଶୁଣୁ, ଯଦି ତୋ ଭାଇ 10 କୋଟି ଟଙ୍କା ନ ଆଣିଲା, ତାହେଲେ ଅନାନି, ତତେ ରେପ୍ କରିବିନି। ତୁ ପୁରୁଣା ମାଲ। ତତେ କଣ କରିବି? ଗୋଟେ କିଡନୀ ବିକିବି, ଗୋଟେ ଆଖି ବିକିବି, ଆଉ ଗୋଟେ ଜିନିଷ ବିକିବି, ସେଇଟା ମୁଁ ବି ଜାଣିନି, ଭବିଷ୍ୟତରେ କହିବି। ଆଉ ବିକିକି 10 କୋଟି ଟଙ୍କା ଫିଲ୍ଅପ୍ କରିବି ଆଉ ମୁଁ ଯିବି, ବୁଝିଲୁ? କୋଉଠିକି ଯିବି ସେଇଟା ତୁ ଜାଣିବୁ ମଲା ପରେ, ବୁଝିଲୁ ନା ନାଇଁ? ଏ କେକେ ଭାଇ ଆଜି ଯାକେ କାହାକୁ ଡରିନି। ଶଳା, ଯିଏ ମୋ ରାସ୍ତାରେ ଆସିଛି, ତାକୁ ପକେଇଛି, କୁଦେଇଛି, ଉପର ତଳ କରିକି ଖାଞ୍ଚିଛି, ବୁଝିଲ ସବୁ? ଏବେ ଆମ ଟାର୍ଗେଟ ତା ଭାଇ। କଣ କରିବି ଆଗକୁ ଦେଖିବ ସବୁ, ୱେଟ୍ କର। ଭାଇ ଯଦି ତା ଭାଇଟା ନ ଦବ? ଆବେ, ତା ଭାଇ ଦବନି କଣ ପାଇଁ? ସେ 20 ଟଙ୍କାଟା ପାଇଁ ବିକଳ ହଉଥିଲା, ପୁଣି 20 କୋଟି ଟଙ୍କା ଦବ କୋଉଠୁ? ଆବେ ହେଇ, ଆମ ଓଡିଶାରେ ଗୋଟେ ବଡ କଥା ଅଛି, ଭାଇ ଭଉଣୀ କାହାଣୀ, ଭରତ ବସି ଭାରି ସାହସୀ। ଭଉଣୀ ପାଇଁ ଭାଇ ଆପେ ଆପେ ଦୌଡ଼ି ଦୌଡ଼ି ଆସିବ ଆମ ପାଖକୁ। ଆଉ ଯଦି ନ ଆସିଲା, ତାପରେ ମୁଁ ହରଣ ଗୁଣନ ମିଶାଣ ଫେଡ଼ାଣ କରି ସବୁଠୁ ଗୋଟେ ଶୂନ ବାହାର କରିଦେବି ବେ। ଭାଇ, ଘର ଭିତରକୁ ଟିକେ ଯାଆନ୍ତି। ଆବେ, ତୋର ଘର ଭିତରେ କଣ କାମ ବେ? କିଏ ଘର ବିଷୟରେ ପଚାରା ଉଚରା କରନ୍ତି। ଆବେ, କାହାକୁ ପଚାରିବୁ? ସେଇ ଝିଅଟାକୁ। ଆରେ, ତୋର ନାଳୁଆ ଦୋଷଟା ଯାଇନି ଆଉ, ଆଜି ଯାକେ ଅଛି ନାଳୁଆ ଦୋଷ। ହଁ ଭାଇ, ହଁ। ହଉ, କେତେ ସମୟ ଭିତରେ କାମଟା ସାରିବୁ? 15 ମିନିଟରେ ସରିଯିବ। ହଉ, ତତେ ଅଧଘଣ୍ଟେ ଟାଇମ ଦଉଛି, କାମ ସାରିବୁ, ବୁଝିଲୁ? ବେଶୀ ଆଗକୁ ଆଗେଇବୁନୁ, ପ୍ରୋଟେକ୍ସନ ୟୁଜ କରିବୁ, ନହେଲେ ଦେହ ପା ଖରାପ ହେଇଯିବ। ଯା। ଭାଇ ଯା। ଯାଇ ଭାରି। ହଁ, ଯା, କାମଟା ସାରିକି ଆ। ତତେ ଏଇନେ ମୁଁ ରେପ୍ କରିବି, କଣ କହୁଛୁ? ତୋର ରେପ୍ ହେଲେ କେମିତି ଲାଗିବ ତତେ, କହିଲୁ ଟିକିଏ? କହୁନୁ ବା, କହ ମା। ଚେହେରାଟା ଏଇଠି ଘୁରେଇ ଦେଲେ କଣ ହବ? କଣ ଚଳିବ? ପାଟି ଟିକେ ଏଇନେ କରିବି ରେପ୍, କହୁନୁ, କହ କହ, କହ। ଶଳା, କିଛି ନା କହୁନୁ, କିଛି କହୁନୁ। ରେପ୍ ହେଲା ସାର୍ କେମିତି ଲାଗେ, କହିଲୁ, କହିଲୁ। ହେ ଭାଇ, ଖାଲି ଗନ୍ଧ ହଉଛି ମ। ଆବେ, କଣ ହେଲା ବେ? କଣ ହେଲା କଣ? ତାକୁ ବାଡଉଥିଲୁ କଣ ପାଇଁ? କେମିତି ରେପ୍ ହେଲା ତାକୁ ପଚାରିବି। ଆବେ, ରେପ୍ କଲୁ ପଚାରିବୁ ଯେ, ତା ମୁହଁଟା ତ ବନ୍ଧା ହେଇଛି, ସେ କଥାଟା କେମିତି କହିବ ବେ? ଭାଇ, ଏମିତି ମୁଡ ଟାଇମରେ ଆଉ କିଛି କରିବା ପାଇଁ ହେଲାନି। ତମେ ଖୋଲ, ମୁଁ କରିବି ଆଉ। ଆବେ, ଖୋଲିବି କରିବୁ ଯେ, ଶୁଣ, ଗୋଟେ କଥା ଥିଲା ମୋ ମୁଣ୍ଡରେ, ଗୋଟେ ବଢିଆ ପ୍ଲାନ୍ ଜୁଟୁଛି। ଭାଇ ଭଉଣୀ ଦିଟା ଯାକୁ ଟେକି ନେଇ କରି ପକେଇବା। ଆସେ, ମୁଁ ତତେ ବୁଝଉଛି ସବୁ, ଖାତାରେ ପୁରା ଅନୁସାରେ ବୁଝଉଛି। ଯେମିତି ବୁଝେଇବି ସେମିତି କିଡନାପ୍ କରିବା ଆଉ ଥରେ। ଶୁଣ, ତା ଭାଇଟା ଜଙ୍ଗଲରେ ବୁଲୁଥିଲା, ବୁଝିଲୁ? ତାପରେ ତୁ ତାକୁ କିଡନାପ୍ କରିକି ଆଣିଛୁ, ଏକଥା କେହି ଦେଖି ବି ନାହାନ୍ତି, ମାନେ ପ୍ରମାଣ ବି ନାହିଁ। ଯଦି କୋର୍ଟକୁ ଗଲେ, ଆମ ନାଁରେ କେସ୍ କଲେ, ପ୍ରମାଣ ବି କିଛି ଆସିବନି, ବୁଝିପାରୁଛୁ? ଏ ଠୁ ବି ଠୁ ସି ଯାକେ ସବୁ ପ୍ରମାଣ ମିଶେଇ ଦବା ଯାକେ। କେମିତି? ଆବେ ଶୁଣ, ଯଦି ଝିଅଟାର ରେପ୍ ହେଲା ଆଉ ମର୍ଡର ହେଲା, ତାହେଲେ ଆମେ କରିଛେ ବୋଲି କିଛି ପ୍ରମାଣ ଆସିବନି। କାରଣ ମୁଁ ଯାଇକି ତା ଭାଇକୁ ସବୁ ସିମ୍ପାଥି ଜଣେଇଦେବି, ତୁ ବି ଜଣେଇଦେବୁ, କହିବୁ "I am sorry", ବୁଝିପାରିଲୁ? ରେଡ଼ି? ଏବେ ଶୁଣୁ, ବର୍ତ୍ତମାନ ଆମ ପାଖରେ ଦରକାର 10 କୋଟି ଟଙ୍କା। ଆରେ, 10 କୋଟିରେ କେତେଟା ଶୂନ କିରେ? 10 କୋଟିରେ 8। ଆଠଟା ଶୂନ। ଆରେ, ମୁଁ ତ ଜାଣିନଥିଲି ବେ ଗଣିତ ପଢିଲା ଦିନଠୁ ଆଜି ଯାକେ। ସେ ଭାଇ, ତମେ ଏଇ ସାମାନ୍ୟ କଥାଟା ଜାଣିନ, ଜାଣିପାରୁନ? ହଁ, 10 କୋଟିର 10ଟା ଶୂନ। ତାହେଲେ ଆମେ 10 କୋଟି ଆଣିଲେ କୋଉଠିକି ଯିବା, କୋଉଠିକି ଆଗ? ଆଗ? ହଁ। ମଦ କାଉଣ୍ଟରକୁ ପଳେଇବା ଆଉ। ମଦ କାଉଣ୍ଟରକୁ ଯିବା ଯେ, ସେଠି କଣ କରିବା? ସେଠି ତ ଝିଅ ଦରକାର। ଝିଅ, ଏଇ ଏଇ ଝିଅଟା ଏଇଠି। ଆମେ ଏଟା ରଦା ମାଲଟା ବି, ଆମକୁ ଫ୍ରେଶ ମାଲ ଦରକାର, ରସବତୀ ଗିଲାସ। ରସ ହେଲେ ଚାଲ ହିରୋଇନ ଏରାକ ଆଣିବା ଭାରି। ଆବେ ହିରୋଇନ, କୋଉ ହିରୋଇନଟା ଆମେ ମାର୍କେଟ ନଉଛି କହିଲୁ? ରାନୀ ପଣ୍ଡା କିରେ? ରାନୀ ପଣ୍ଡାଟାକୁ ନବା, ବୁଝିହେଲା? ଏବେ ସେ ମାର୍କେଟ ନଉଛି, ତାକୁ ନେଇଯିବା, ଖେଳ ଖେଳିବା। ଆମେ ଯିବା, ଆମ ଟାର୍ଗେଟ ହଉଛି କଣ କହିଲୁ? ଦିଲ୍ଲୀ। ଆମ ଜାଗା ହଉଛି ଦିଲ୍ଲୀ, ବୁଝିଲୁ? ଭାଇ, ଦିଲ୍ଲୀ କ୍ୟା ପାଇଁ ଯିବା? ଆସୁନ ଦୁବାଇ ପଳେଇବା। ଆବେ, ଦୁବାଇ ଯିବା ଯେ, ମତେ ସେଟା ଇଂଲିଶ ଗୁଡାକ ଆସୁନି ଟୋଟାଲ। ଏ ମାଦର ଚୋଦ, କଣ କହିବି, ଇଂଲିଶ ତ ମତେ ଟୋଟାଲ ହଉନି ଆଉ। ହଉ। ମନଟା ଦୁଃଖ ଅଛି ମୋର। କିଛି ନାହିଁ, ମୁଁ ଚାଲ ଦୁବାଇ ପଳେଇବା। ଦୁବାଇରେ ବଢିଆ ବଢିଆ ମାଲ ଅଛି। ହଉ, ଦୁବାଇ ସ୍ପେଲିଂ କଲୁ କେମିତି? ଏ ଭାଇ, DUBI ବୋଧେ ହେଇଥିବ। ଆଉ ଦେ ମାରିଦବା, କଣ ଅଛି ଆମର? ଏ ଗୁଣ୍ଡା ଲୋକ ନା ନାଇଁ? ଠିକ ଅଛି ଭାଇ, ଶୁଣ, ତୁ ଏଥର ଯିବୁ, କହିଦବୁ ଚୋର କିଏ ଚୋରି କରିଛି, କିଛି ମିଳୁନି ସୁରା। ତୁ ତ ଜାଣିଛୁ, ମୁଁ ଜାଣିଛି କିଏ ଚୋର। ଶଳାକୁ ଏମିତି ଖେଳିବା ଖେଳ, କେହି ଜାଣିପାରିବେନି ଆମର ଲୀଳା। ଆମେ କରିଲେ ଲୀଳା, ଦୁନିଆ ଲୋକ କଲେ ହବ କିଳା। ଓକେ, ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ କରିଦିଅ ଚ୍ୟାନେଲକୁ, ଲାଇକ୍ କରିଦିଅ, ସେୟାର କରିଦିଅ ସାଙ୍ଗମାନଙ୍କ ସାଙ୍ଗରେ। ଏହାର ଯଦି ଥାର୍ଡ ପାର୍ଟ ଦରକାର, କମେଣ୍ଟ ସେକ୍ସନରେ ଜଣାଅ। ଥାର୍ଡ ପାର୍ଟରେ ନିହାତି ଭାବରେ ବହୁତ କିଛି ଟୁଇଷ୍ଟ ଅଛି, ଆଉ ଟୁଇଷ୍ଟ ପରେ ଟୁଇଷ୍ଟ ଅଛି। ଦେଖିବା ପାଇଁ ଯଦି ଭଲ ଲାଗୁଛି, କମେଣ୍ଟରେ ଜଣାଅ, ଆମେ କରିବୁ ଆଉ। Okay, bye.